କେନ୍ଦ୍ର ସରକାର ପାରିତ କରିଥିବା ତିନିଟି ନୂତନ କୃଷି ଆଇନ ବିରୋଧରେ ଗତବର୍ଷ ନଭେମ୍ବର 26 ତାରିଖରୁ ଦୀର୍ଘ 8 ମାସ ଧରି ଦିଲ୍ଲୀର ରାଜରାସ୍ତାରେ ଭାରତବର୍ଷର କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି କୃଷକ ବିରୋଧୀ ଆଇନଗୁଡ଼ିକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବି ନେଇ କୃଷକମାନଙ୍କର ଆନ୍ଦୋଳନରେ ଦେଶର ଶତାଧିକ କୃଷକଙ୍କର ପ୍ରାଣହାନି ଘଟିସାରିଲାଣି। ବାରମ୍ବାର କୃଷକମାନଙ୍କ ସହିତ ଆଲୋଚନା ବେଳେ କେନ୍ଦ୍ର ସରକାର କେବଳ ପ୍ରତାରଣାର ପନ୍ଥା ଅବଲମ୍ବନ କରିଚାଲିଛନ୍ତି। ନବୀନ ବାବୁଙ୍କ ବିଜୁ ଜନତା ଦଳର ସାଂସଦମାନେ ସଂସଦ ଗୃହରେ କୃଷକମାନଙ୍କ ସପକ୍ଷରେ ପଦେ ହେଲେ ପାର୍ଟି ଖୋଲୁନାହାନ୍ତି ବୋଲି କହିଛି କଂଗ୍ରେସ। ନିଜର ଦାବି ସପକ୍ଷରେ କୃଷକମାନଙ୍କର ଆନ୍ଦୋଳନ ଓ ଏକତାକୁ ଐତିହାସିକ ବୋଲି ଅବତାରଣା କରି କୃଷକ ବିରୋଧୀ ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ରାଜ୍ୟ କଂଗ୍ରେସ ଭବନଠାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି। ରାଜ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ ବୋଲି ପ୍ରସ୍ତାବ ପାରିତ ହୋଇଥିଲା। ଏହି ପ୍ରସଙ୍ଗରେ ଓଡ଼ିଶାରୁ ସର୍ବଦଳୀୟ ଏକ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବି ଉପସ୍ଥାପିତ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ସମୟ ଦିଆଗଲା ନାହିଁ। ଏ ସମ୍ପର୍କରେ ବିଜୁ ଜନତା ଦଳର ନିରବତା ଅତ୍ୟନ୍ତ ରହସ୍ୟଜନକ ମନେହୁଏ। କୃଷକମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସର୍ବସମ୍ମତ ଗୃହୀତ ହୋଇଥିବା 2930 ଟଙ୍କାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କଂଗ୍ରେସ ଦଳ ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି। ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଏବେ ବି 3 ଲକ୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଚାଷୀଙ୍କ ଧାନ ସରକାର କିଣୁନାହାନ୍ତି। ଅସାଧୁ ବ୍ୟବସାୟୀ ଓ ସରକାରଙ୍କ ମଧୁଚନ୍ଦ୍ରିକାରେ ପ୍ରତ୍ୟେକ ବର୍ଷ ବ୍ୟାପକ ଦୁର୍ନୀତି ହେଉଛି। ଦୁର୍ନୀତିକୁ ଅତୀତରେ କୃଷି ବିଭାଗର ମନ୍ତ୍ରୀ ସ୍ୱୀକାର କରିବା ସହ ବିଭାଗୀୟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ସରକାର ତଦନ୍ତ କରିବା ପାଇଁ ସୁପାରିଶ କରିଥିବା ବେଳେ ଅଭିଯୋଗ ଆସିଥିବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସରକାର ସୁରକ୍ଷା ଦେଉଥିବାର ବହୁ ନଜିର ରହିଛି। ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏହି ଦୁର୍ନୀତିର ତଦନ୍ତଭାର ଲୋକାୟୁକ୍ତଙ୍କୁ ଦିଅନ୍ତୁ ବୋଲି କହିଛି କଂଗ୍ରେସ। ଏହି ଧାନ କିଣା ଦୁର୍ନୀତିରେ ତଳଠୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି। ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଧାନ କିଣାର ଅବଧି ବଢ଼ାଇବା ପାଇଁ ଚିଠି ଲେଖି ଚୁପ୍ ହୋଇ ବସିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପରି ଚିଠିର ଉତ୍ତର ଆସୁ କି ନ ଆସୁ ସରକାର ତୁରନ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣନ୍ତୁ। ଚଳିତ ଖରିଫରେ ବୀମା ପଞ୍ଜୀକରଣ ସମୟ ଯାହା ଜୁଲାଇ 31 ତାରିଖ ପରିବର୍ତ୍ତେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ଓ ଖରିଫ ଧାନ ପଞ୍ଜୀକରଣ ସମୟ ଅଗଷ୍ଟ 15 ପରିବର୍ତ୍ତେ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କଂଗ୍ରେସ ଦାବି କରିଛି। ଚଳିତ ବର୍ଷ ଖରିଫ ଋତୁର ଚାଷ କାମ ଆରମ୍ଭ ହୋଇଥିଲେ ମଧ୍ୟ ସରକାର ଚାଷୀଙ୍କୁ ଆବଶ୍ୟକ ପରିମାଣର ବିହନ ଓ ସାର ଯୋଗାଇବାରେ ବିଫଳ ହୋଇଛନ୍ତି। ସାର 2 ଗୁଣା ଚଢ଼ା ଦରରେ କଳାବଜାରୀ ହେଉଛି। ଚଳିତ ବର୍ଷ ଜୁଲାଇ ମାସ ସରିବାକୁ ବସିଲାଣି। ଆଶାନୁରୂପ ମୌସୁମୀ ବର୍ଷା ନାହିଁ। କୃଷକମାନେ ଚାଷ କାର୍ଯ୍ୟ ପାଇଁ କେନାଲ ପାଣିକୁ ଅପେକ୍ଷା କରି ଦିନ ଗଣୁଛନ୍ତି, ଅଥଚ କେନାଲରେ ପାଣି ଆସୁନାହିଁ ଏବଂ ଅଧିକାଂଶ ସ୍ଥାନରେ ଏବେ ନାମକୁ ମାତ୍ର କେନାଲ ମରାମତି କାମ ନାମରେ ଅର୍ଥ ଲୁଟ୍ ଚାଲିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଚାଷୀଙ୍କ ପାଇଁ ଦରଦି ବୋଲି ଡିଣ୍ଡିମ ପିଟୁଥିବା ସରକାର ଜାଣିଶୁଣି ଦୀର୍ଘଦିନ ହେଲାଣି ସମବାୟ ନିର୍ବାଚନ ଘୁଞ୍ଚାଇ ଚାଲିଛନ୍ତି ବୋଲି ଆରୋପ କରିବା ସହିତ ତୁରନ୍ତ ଏହି ନିର୍ବାଚନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ଡକ୍ଟର ଗୋବିନ୍ଦ ଭୂୟାଁ, ମୁଖପାତ୍ର ମନୋଜ ମହାପାତ୍ର, କିଷାନ କଂଗ୍ରେସ ଅଧ୍ୟକ୍ଷ ଅମୀୟ କୁମାର ପଟ୍ଟନାୟକ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।